ଭାରତୀୟ ସଂସ୍କୃତିରେ ଆମେ ଦେଖିବା ଯେ ଭାରତୀୟ ସଂସ୍କୃତିରେ ନୟାଗଡ଼ର ନୟାଗଡ଼ର ସବୁ ସଂସ୍କୃତି ପୌରାଣିକ ତଥ୍ୟ ଏସବୁ କ'ଣ ଅଛି? ଆ, ଆମେ ଏମିତି ବହୁତ ଅଲୌକିକ ତଥ୍ୟ ସବୁ ରହିଯାଉଛି। ନୟାଗଡ଼ର ନୟାଗଡ଼ ସହିତ ପୁରାଣ ପୌରାଣିକ ତଥ୍ୟ ଭରପୁର ରହିଛି, ଯାହାକି ଅନାଲୋଚିତ ହୋଇ ରହିଯାଉଛି, ଆମେ ଜାଣିପାରୁନେ। ତେଣୁ ଆମେ ନିହାତି କି ଜାଣିବା ଯେ ଭାରତୀୟ ସଂସ୍କୃତିରେ ନୟାଗଡ଼ର ପୌରାଣିକ ତଥ୍ୟ କ'ଣ ଅଛି। ଆମେ ସେଥିମଧ୍ୟରୁ ଗୋଟେ ଜାଣିବା, ଗୋଟେ କଥା ଦେଖିବାକୁ ଯିବା ଯେ ନୟାଗଡ଼ର ପୁରାଣ ବର୍ଣ୍ଣିତ ଏ ଯେଉଁ ନବଗୁଞ୍ଜର ମହାଭାରତରେ ଅଛି ନବଗୁଞ୍ଜର କଥା, ସେ ନବଗୁଞ୍ଜର ତଥ୍ୟକୁ ଆମେ ଜାଣିବା ଯେ ଭାରତୀୟ ସଂସ୍କୃତିରେ ନୟାଗଡ଼ର ପୁରାଣ ବର୍ଣ୍ଣିତ ନବଗୁଞ୍ଜର କ'ଣ। ଆମେ ଯଦି ଜାଣିବା ସଂସ୍କୃତି କଥା, ସଂସ୍କୃତି ହେଉଛି ନୟାଗଡ଼ ଜିଲ୍ଲାର ସଂସ୍କୃତି ତ ଅତୀବ ମନୋରମ। ନୟାଗଡ଼ ସହିତ ସଂସ୍କୃତିରେ ଏମିତି କେହି ବଳେଇ ଯିବେନି। ଆମେ ଜାଣିଛେ ନୟାଗଡ଼ ସଂସ୍କୃତି ଅତୀବ ମନୋରମ। କଳା ଭାସ୍କର୍ଯ୍ୟ ପୌରାଣିକ ତଥ୍ୟକୁ ନେଇ ନୟାଗଡ଼ର ଗୌରବ ଗରିମା ସଦା ସର୍ବଦା ଶ୍ରେଷ୍ଠତା ପ୍ରତିପାଦନ କରୁଛି। ଭାରତୀୟ ସଂସ୍କୃତିକୁ ନୟାଗଡ଼ର ଦାନ ଯୁଗେ ଯୁଗେ ଅବର୍ଣ୍ଣନୀୟ, କେହି ଅସ୍ୱୀକାର କରିପାରିବେନି। ସେଥିମଧ୍ୟରୁ ମହାଭାରତର ପୁରାଣ ବର୍ଣ୍ଣିତ ନବଗୁଞ୍ଜର ଆଖ୍ୟାନ ବେଶ ପରିସ୍ପୃଷ୍ଟ। ଏମିତି ତ କେତେ ପୌରାଣିକ ତଥ୍ୟ ଅଛି, ତେବେ ମହାଭାରତରେ ସାରଳା ମହାଭାରତରେ ଏ ଯେଉଁ ନବଗୁଞ୍ଜର ଆଖ୍ୟାନ ଅଛି ସେ ବିଷୟରେ ଆମେ ନିହାତିକି ଜାଣିବା। ନୟାଗଡ଼ ଜିଲ୍ଲାର ସଂସ୍କୃତି କେବଳ ଲୋକକଥା କିମ୍ବଦନ୍ତୀ ଇତିହାସ ଭିତରେ ସୀମାବଦ୍ଧ ହୋଇ ରହିନାହିଁ, ବରଂ ପୁରାଣ ପୃଷ୍ଠାରେ ବିସ୍ତୃତ କଳେବରରେ ସ୍ଥାନିତ ହୋଇଛି, ଯାହାକି ଓଡ଼ିଆ ଜାତିର ଘରେ ଘରେ ପରିଚିତ। ଆଦି କବି ସାରଳା ଦାସଙ୍କ ମହାଭାରତରେ ଏହାର ବଳିଷ୍ଠ ପ୍ରମାଣ ରହିଛି, ଯେଉଁଠି ନୟାଗଡ଼ ମାଟିରେ ପ୍ରଭୁ ଶ୍ରୀକୃଷ୍ଣ ନବଗୁଞ୍ଜର ବେଶ ଧାରଣ କରି ଅର୍ଜୁନଙ୍କ ଠାରୁ ଭକ୍ତିର ଗଭୀରତା ପରୀକ୍ଷା କରିଥିଲେ। ସେହି ସ୍ଥାନ କେଉଁଠି ନା ସେହି ସ୍ଥାନ ହେଉଛି ନୟାଗଡ଼ ଜିଲ୍ଲାର ଗଣିଆ ନିକଟ ମଣିଭଦ୍ରା ପର୍ବତ। ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ରହିଥିଲେ, ଯେତେବେଳେ ଅଜ୍ଞାତବାସରେ ଲୁଚିକି ରହିଥିଲେ, ପାଣ୍ଡବମାନେ କେଉଁଠି ରହିଥିଲେ ନା ମଣିଭଦ୍ରା ପର୍ବତକୁ ସେମାନେ ଉଚିତ କ୍ଷେତ୍ର ବୋଲି ବାଛିଥିଲେ। ପାଣ୍ଡବମାନେ ମଣିଭଦ୍ରା ପର୍ବତରେ ମାତା କୁନ୍ତୀଙ୍କ ସହିତ ଆତ୍ମଗୋପନ କରିଥିଲା ବେଳେ ପ୍ରଭୁ ଶ୍ରୀକୃଷ୍ଣ ଏକାନ୍ତରେ ଅର୍ଜୁନକୁ ନବଗୁଞ୍ଜର ବେଶରେ ଦେଖାଇ ଦେଇଥିଲେ। 9 ଗୋଟି ପ୍ରାଣୀର ସମ୍ମିଳିତ ରୂପ ନେଇ ଏକ ଅପୂର୍ବ ରୂପ ଯେ ଦିନେ ଏଠାରେ ପ୍ରଭୁ ଧାରଣ କରିଥିଲେ, ଏହା ତତ୍କାଳୀନ ଆଧ୍ୟାତ୍ମିକ ଚିନ୍ତନର ପରିଚୟ ବହନ କରେ। ଶୂଦ୍ରମୁନି ସାରଳା ଦାସ ମହାଭାରତର ମଧ୍ୟପର୍ବରେ ଏହି କଥା ବର୍ଣ୍ଣନା କରିଛନ୍ତି। ସାରଳା ଦାସ ମହାଭାରତର ଯେଉଁ ମଧ୍ୟପର୍ବ ଅଛି ସେଇ ମଧ୍ୟପର୍ବରେ ବର୍ଣ୍ଣନା କରିଛନ୍ତି ଏଇ ନବଗୁଞ୍ଜର ଆଖ୍ୟାନ। ଦେଖି ଧନଞ୍ଜୟ ଦିବ୍ୟ ଅପୂର୍ବ ମୂରତି, ଏକ ଦେହେ ନବରୂପ ଭିନ୍ନ ଭିନ୍ନ କାନ୍ତି। ମଣିଭଦ୍ରା ପର୍ବତରେ ବୀର ଅର୍ଜୁନ, ନବଗୁଞ୍ଜର ରୂପକୁ କଲେକ ଦର୍ଶନ। ଏପରି ଗଣିଆ ଓ ଦଶପଲ୍ଲା ଅଞ୍ଚଳର ପୌରାଣିକ ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼େ। ସମ୍ପ୍ରତି ଦଶପଲ୍ଲା ଅଞ୍ଚଳରେ ପଦଧୌତ କରୁଥିବା ବୃତଙ୍ଗ ନଦୀର ଉତ୍ପତ୍ତି ସମ୍ପର୍କିତ ପୌରାଣିକ ତଥ୍ୟ ଆଜି ବି ଜନମାନସରେ ଆତ୍ମୀୟ ଭକ୍ତିଭାବ ଜାଗ୍ରତ କରେ। ସେହିଦିନ ଗଙ୍ଗାରେ ବାରୁଣୀ ଯୋଗ ପଡ଼ୁଥିବାରୁ ଶ୍ରୀକୃଷ୍ଣଙ୍କ ଇଚ୍ଛା ଓ ଅର୍ଜୁନଙ୍କ ଶାସ୍ତ୍ର ଆବାହନୀ କ୍ରମେ ଗଙ୍ଗା ଏଠି ଆବିର୍ଭୂତା ହୋଇଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏହାକୁ ତରଙ୍ଗିଣୀ ଓ ପାପନାଶିନୀ ବୃତଙ୍ଗ ନାମରେ ନାମକରଣ କରିବାରୁ ଯାହା ସମ୍ପ୍ରତି ଅପଭ୍ରଂଶ ହୋଇ ବୃତଙ୍ଗ ନାମରେ ଖ୍ୟାତ। ଏଇଟା ପ୍ରଥମେ ପାପନାଶିନୀ ବୃତଙ୍ଗନା ହୋଇଥିଲା, ନାମକରଣ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବୃତଙ୍ଗ ନାମରେ ଖ୍ୟାତ। ବହୁ ପ୍ରଜାତିର ସର୍ପମାନଙ୍କର ଆବାସସ୍ଥଳୀ ହେଉଛି ଏହି ମଣିଭଦ୍ରା ପର୍ବତ। ନିକଟରେ କଳନିନାଦିନୀ ବୃତଙ୍ଗ ଓ ଚିତ୍ରୋତ୍ପଳାର ସଙ୍ଗମ ଏହାର ଶୋଭାରାଜିକୁ ଦ୍ୱିଗୁଣିତ କରେ। କାଚ କିନ୍ତୁ ପାଣି ଏଠାରେ ତୋଡ଼ି ଧରେ ଏକ ନୈସର୍ଗିକ ରୂପ ବିଭବ। ମଣିଭଦ୍ରା ପାଦ ଦେଶରେ ତଥା ମହାନଦୀ କୂଳରେ ଦେବୀ କଳାପାଟଙ୍କ ବିଜୟସ୍ଥଳୀ ରହିଛି। ଏଠାରେ ଅନେକ ସାଧୁ ସନ୍ତକୁ ସିଦ୍ଧି ପ୍ରଦାନ କରିବା କାରଣରୁ ଯେଉଁଠି ପ୍ରତିବର୍ଷ ରାମ ବାବାଙ୍କ ଜନ୍ମତିଥିରେ ବିରାଟ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୁଏ। ନବଗୁଞ୍ଜର ଆଦିପୀଠ ପୂତ ପବିତ୍ର ମାଟି ନିଶ୍ଚିନ୍ତ ଭାବରେ ମୁଖ୍ୟ ଦାୟୀ। ତେଣୁ
ପୌରାଣିକ ତଥ୍ୟରେ ନୟାଗଡ଼ର ତ ଏମିତି ଅନେକ ତଥ୍ୟ ରହିଛି। ତେବେ ସେଥିମଧ୍ୟରୁ ପୁରାଣ ବର୍ଣ୍ଣିତ ଏଇ ଯେଉଁ ନବଗୁଞ୍ଜର ସାରଳା ମହାଭାରତରେ ରହିଛି, ସେ ବିଷୟରେ ଆମେ ନିହାତି ପକ୍ଷେ ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ର ଅନ୍ୟ ସଂସ୍କୃତି କ'ଣ ଅଛି, ପୌରାଣିକ ତଥ୍ୟ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା।